ଚାଷୀ ଭାଇ ନମସ୍କାର, ମୁଁ ଆପଣଙ୍କର ହରେଶ ବାଗ। ଆଜିର ଏହି ଭିଡ଼ିଓରେ ସୋରିଷ ଚାଷର ଫୁଡ଼ଫଳ ଅବସ୍ଥାରେ କେଉଁ ସ୍ପ୍ରେ କଲେ ଅମଳ ବହୁତ ହେବ, ମାନେ ଅମଳ କମିବ ନାହିଁ, ଦ୍ୱିଗୁଣିତ ହେବ ଏବଂ ସୋରିଷ ଚାଷରେ ତୈଳର ମାତ୍ରା ଅଧିକ ହେବ, ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓକୁ ଚାଷୀ ଭାଇ। ଦେଖନ୍ତୁ ଚାଷୀ ଭାଇ, ମୁଁ ତିନୋଟି ସ୍ପ୍ରେ ସିଡ୍ୟୁଲ୍ କହିବାକୁ ଯାଉଛି। ତିନୋଟି ସ୍ପ୍ରେ କଲାପରେ ସୋରିଷ ଚାଷରେ ମସ୍ତ ରେଜଲ୍ଟ ହେବ ଏବଂ ଭଲ ଅମଳ ହେବ, ତୈଳର ମାତ୍ରା ବା ଅଏଲ୍ ପରସେଣ୍ଟେଜ୍ କମିବ ନାହିଁ, ବଢ଼ିବ। ସ୍ପ୍ରେ ସିଡ୍ୟୁଲ୍ ମାନେ ଏଫିଡ୍ କଣ୍ଟ୍ରୋଲ, ମାନେ ଏଫିଡ୍ ମାନେ ଗୋଟିଏ ରସ ଚୁଷିବା, ଯାହା ଗଛର ରସ ଚୁଷି ଗଛକୁ ଦୁର୍ବଳ କରିଥାଏ, ଫଳରେ ଫସଲ ନଷ୍ଟ ହୋଇଥାଏ, ପାଉଡ଼ରି ମିଲ୍ଡ୍ୟୁ ଲାଗିଥାଏ। ଦେଖନ୍ତୁ ଚାଷୀ ଭାଇ, ଫାଷ୍ଟ ସ୍ପ୍ରେ ଆପଣ ମୁଁ କହୁଛି, ଭଲ ଧ୍ୟାନ ଦେଖି ଦେଇକି ଶୁଣନ୍ତୁ। ଫୁଲ ହେବା ପରେ ଏବଂ ଫଳ ହେବା ପୂର୍ବରୁ ପ୍ରୋଫେନୋଫସ୍ 40% ପ୍ଲସ୍ ସାଇପରମେଥ୍ରିନ୍ 4% ଇସି ମାନେ ଏମ୍ୟୁରସିଫାଇବଲ୍ ଫର୍ମରେ ଥାଏ, ତାହାର 50 ml ନେବେ। ଏହା ଟେକ୍ନିକାଲ ଚାଷୀ ଭାଇ କହିବାକୁ ଗଲେ PI ଇଣ୍ଡଷ୍ଟ୍ରିଜର ରକେଟ୍ ଇନ୍ସେକ୍ଟିସାଇଡ଼ ଆସେ, ପ୍ଲସ୍ ଟେବୁକୁନାଜୋଲ 10% ପ୍ଲସ୍ ସଲଫର 65% WG ଫର୍ମରେ ଥାଏ, ତାହାକୁ 40 gram ନେବେ। ଏବଂ ତାହା ସଙ୍ଗେ ଷ୍ଟିକର ବା ଅଠା ମିଶାଇ ଆପଣ 15 liter ପାଣିରେ ମିଶାଇ ସ୍ପ୍ରେ କରିଦେବେ ଚାଷୀ ଭାଇ। ଧ୍ୟାନ ରଖିବେ, 3ଟାରୁ ପରେ ସ୍ପ୍ରେ କରିବେ ଚାଷୀ ଭାଇ ଅପରାହ୍ନ ହେଲା। 2 number ସ୍ପ୍ରେ ହେଲା NPK 19-19-19 75 gram ପ୍ଲସ୍ ଜିଙ୍କ ସଲଫେଟ 75 gram, ଷ୍ଟିକର 15 liter ପାଣିରେ ମିଶାଇ ଆପଣ ସ୍ପ୍ରେ କରିଦିଅନ୍ତୁ। 3 number ସ୍ପ୍ରେ ହେଲା ଚାଷୀ ଭାଇ ବୋରୋନ 80 gram ପ୍ଲସ୍ ସାଗରିକା 40 ml ପ୍ଲସ୍ ଷ୍ଟିକର ମିଶାଇ ଆପଣ 15 liter ପାଣିରେ ମିଶାଇ ସ୍ପ୍ରେ କରିଦେବେ। 8 ଦିନ ବ୍ୟବଧାନରେ ଆପଣ ସ୍ପ୍ରେ କରିବେ। ଏହି ତିନୋଟି ସ୍ପ୍ରେର ସୋରିଷ ଚାଷ ପରେ ବହୁତ ଏଫେକ୍ଟ ପଡ଼ିବ, ବହୁତ ଭଲ ହେବ ଏବଂ ତୈଳର ମାତ୍ରା ଗ୍ୟାରେଣ୍ଟି ବଢ଼ିବ ଚାଷୀ ଭାଇ, ଅମଳ ଦ୍ୱିଗୁଣା ହୋଇଯିବ। ଏବଂ ଚାଷୀ ଭାଇ, କାରଣ ସୋରିଷର ମୁଖ୍ୟ ରୋଗରୁ ଅଭାବ ହେଉଥିବା ଭିଟାମିନ୍ ଇନଗ୍ରିଡ଼ିଏଣ୍ଟ ସବୁ ମାନେ ଗଛ ପାଇଯିବ। ଏହି ସ୍ପ୍ରେ ସିଡ୍ୟୁଲ୍ରେ ଅଛି, ବେଶୀ ତୈଳର ମାତ୍ରା ହେବ ଏବଂ ଅମଳ ଦ୍ୱିଗୁଣିତ ହେବ ଚାଷୀ ଭାଇ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟିଏ ଚାଷ ସମ୍ବନ୍ଧୀୟ ନୂତନ ଭିଡ଼ିଓରେ। ତେବେ ଯାକ ଜୟ ଯବାନ ଜୟ କିଷାନ।